ପୂର୍ବ ଭିଡିଓରେ ଆମେ କିଛି କୌତୂହଳଜନକ ଉଦାହରଣ ଦ୍ୱାରା ଟ୍ୟାଲି ମାର୍କସ୍ ବିଷୟରେ ଆହୁରି ଶିଖିଲେ। ଏହି ଭିଡିଓରେ ଆମେ ଏହା ସମ୍ବନ୍ଧିତ କିଛି ସାମାନ୍ୟ ଭୁଲଗୁଡ଼ିକୁ ଦେଖିବା। ଶ୍ରୀମତୀ ଖାନ୍ ଆଜି ଶ୍ରେଣୀରେ ଗଣିତ ପରୀକ୍ଷାର ଖାତା ଯାଞ୍ଚ କରିଛନ୍ତି। ସେ ସବୁ ପିଲାଙ୍କର ପରୀକ୍ଷା ଫଳକୁ ଗୋଟିଏ କାଗଜରେ ଲେଖିଛନ୍ତି। ପିଲାମାନଙ୍କୁ ମିଳିଥିବା ପରୀକ୍ଷା ଫଳ ଏକ ଏବଂ ପାଞ୍ଚ ଅଙ୍କ ମଧ୍ୟରେ ଅଛି। ଶ୍ରୀମତୀ ଖାନ୍ ବର୍ତ୍ତମାନ ଭାବୁଛନ୍ତି ଯେ କେତେ ପିଲାଙ୍କୁ ସବୁଠାରୁ ଅଧିକ ମାର୍କସ୍ ମିଳିଛି। ପୁଣି ସେ ଭାବିଲେ ଯେ ସେ ଏବେ ଟ୍ୟାଲି ମାର୍କସ୍ର ବ୍ୟବହାର କରି ଏହାକୁ କାହିଁକି ନ ଜାଣିବେ। ସେ ଟ୍ୟାଲି ମାର୍କସ୍ ବ୍ୟବହାର କରି ଏପରି ଭାବରେ ଗୋଟିଏ ତାଲିକା ତିଆରି କଲେ, କିନ୍ତୁ ଯେତେବେଳେ ସେ ତାଲିକାରେ ମୋଟ ପିଲାମାନଙ୍କର ସଂଖ୍ୟା ଦେଖିଲେ, ତେବେ ଜାଣିଲେ ଯେ 36 ଜଣ ପିଲାଙ୍କର ପରୀକ୍ଷା ଫଳ ସେଥିରେ ଲେଖାଯାଇଛି। ଶ୍ରୀମତୀ ଶେର ଖାନ୍ ଚିନ୍ତାରେ ପଡ଼ିଗଲେ, କାରଣ ମୋଟ ପିଲାଙ୍କର ସଂଖ୍ୟା 35 ଏବଂ ଟ୍ୟାଲି ମାର୍କସ୍ ଅନୁଯାୟୀ 36 ଜଣ ପିଲାଙ୍କର ପରୀକ୍ଷା ଫଳ ଲେଖାଯାଇଛି। ପୁଣି ସେ ଏହି ସମସ୍ୟାର ଗୋଟିଏ ଉପାୟ ଭାବିଲେ। ସେ ଭାବିଲେ ଯେ ସେ ପ୍ରତି ଅଙ୍କର ଟ୍ୟାଲି ମାର୍କସ୍କୁ ପୁଣି ଥରେ କାହିଁକି ଯାଞ୍ଚ ନ କରିବେ। ପିଲାମାନେ, ତୁମେ କହିପାରିବ ଯେ ଗୋଟିଏ ଅଙ୍କର କେତୋଟି ଟ୍ୟାଲି ମାର୍କସ୍ ହେବା ଆବଶ୍ୟକ? ସମ୍ପୂର୍ଣ୍ଣ ଠିକ୍। ଟ୍ୟାଲି ମାର୍କସ୍ର ଗୋଟିଏ ସମୂହ ଏବଂ ଦୁଇଟି ରେଖା, ଏବଂ ଦୁଇ ଅଙ୍କର ଗୋଟିଏ ସମୂହ ଏବଂ ଚାରୋଟି ରେଖା, ଏବଂ ତିନି ଅଙ୍କ ପାଇଁ କେତୋଟି ଟ୍ୟାଲି ମାର୍କସ୍ ହେବା ଆବଶ୍ୟକ? ହଁ, ଟ୍ୟାଲି ମାର୍କସ୍ର ଗୋଟିଏ ସମୂହ ଏବଂ ଗୋଟିଏ ରେଖା। କିନ୍ତୁ ଇଏ କ'ଣ? ଶ୍ରୀମତୀ ଖାନ୍ ତିନି ଅଙ୍କ ପାଇଁ ଟ୍ୟାଲି ମାର୍କସ୍ର ଗୋଟିଏ ସମୂହ ଏବଂ ଦୁଇଟି ରେଖା ତିଆରି କରିଛନ୍ତି। ବାସ୍ତବରେ ଯେତେବେଳେ ଶ୍ରୀମତୀ ଖାନ୍ ତିନି ଅଙ୍କ ପାଇଁ ଟ୍ୟାଲି ମାର୍କସ୍ ତିଆରି କରୁଥିଲେ, ସେ ଟ୍ୟାଲି ମାର୍କସ୍ର ସମୂହରେ କେବଳ ତିନୋଟି ସିଧା ରେଖା ଏବଂ ଗୋଟିଏ ତେରଛା ରେଖା ତିଆରି କରିଛନ୍ତି, ଯାହାଫଳରେ ସେହି ଟ୍ୟାଲି ମାର୍କସ୍ ସମୂହରେ କେବଳ ଚାରୋଟି ରେଖା ଅଛି। ଯେତେବେଳେ ଗଣନାରେ ସେ ତାକୁ ଗୋଟିଏ ଟ୍ୟାଲି ମାର୍କସ୍ର ସମୂହ ଭାବି ପାଞ୍ଚ ଭଳି ଗଣିଛନ୍ତି। ପିଲାମାନେ, ମନେରଖ, ଟ୍ୟାଲି ମାର୍କସ୍ର ବ୍ୟବହାର କରିବା ସମୟରେ ସବୁବେଳେ ଗୋଟିଏ ସମୂହରେ ପାଞ୍ଚଟି ରେଖା ତିଆରି କର, ନହେଲେ ତୁମେ ଶ୍ରୀମତୀ ଖାନ୍ଙ୍କ ଭଳି ଏମିତି ଭୁଲ କରିବ। ଶ୍ରୀମତୀ ଖାନ୍ ମଧ୍ୟ ନିଜର ଭୁଲ ବୁଝିପାରିଲେ ଏବଂ ସେ ତୁରନ୍ତ ତିନି ଅଙ୍କ ପାଇଁ ଗୋଟିଏ ଟ୍ୟାଲି ମାର୍କସ୍ର ସମୂହ ଏବଂ ଗୋଟିଏ ରେଖା ତିଆରି କରିଦେଲେ। ଯେତେବେଳେ ଶ୍ରୀମତୀ ଖାନ୍ଙ୍କର ତାଲିକା ପୂରଣ ହୋଇଗଲା, ସେତେବେଳେ ଶେର ଖାନ୍ ସେଠାକୁ ଆସିଲା। ଶ୍ରୀମତୀ ଖାନ୍ ତାକୁ ତାଙ୍କର ତାଲିକା ଦେଖାଇ ପଚାରିଲେ, ଶେର ଖାନ୍ ପୁଅ, ତୁ କ'ଣ ଏହି ତାଲିକାକୁ ଦେଖି ମୋତେ କହିପାରିବୁ ଯେ କେତେଜଣ ପିଲାଙ୍କୁ ତିନିରୁ କମ୍ ଅଙ୍କ ମିଳିଛି? ଶେର ଖାନ୍ ଏହି ଟ୍ୟାଲି ମାର୍କସ୍ର ସଂଖ୍ୟାକୁ ମିଶାଇ ଶୀଘ୍ର ଉତ୍ତର ଦେଲା, 20 ଜଣ ପିଲାଙ୍କୁ ତିନିରୁ କମ୍ ଅଙ୍କ ମିଳିଛି। ପିଲାମାନେ, କ'ଣ ଶେର ଖାନ୍ର ଉତ୍ତର ଠିକ୍ ଅଛି କି? ତମେ ଚାହିଁଲେ ଭିଡିଓ ଅଟକାଇ ଏହାର ଉତ୍ତର ଖୋଜିପାରିବ। ଶେର ଖାନ୍ର ଉତ୍ତର ଭୁଲ ଅଟେ। ବାସ୍ତବରେ ଶେର ଖାନ୍
ତିନି ଅଙ୍କରୁ କମ୍ ପରୀକ୍ଷା ଫଳ ମିଳିଥିବା ପିଲାଙ୍କ ସଂଖ୍ୟା ମିଶାଇବା ସମୟରେ ଯେଉଁମାନଙ୍କୁ ଠିକ୍ ତିନି ଅଙ୍କ ପରୀକ୍ଷା ଫଳ ମିଳିଛି ସେହି ପିଲାଙ୍କର ଟ୍ୟାଲି ମାର୍କସ୍ ମଧ୍ୟ ମିଶାଇ ଦେଇଛି। ଶ୍ରୀମତୀ ଖାନ୍ ଶେର ଖାନ୍ଙ୍କୁ କହିଲେ, ଦେଖ ପୁଅ, ତୁମ ଶ୍ରେଣୀରେ ସାତ ଜଣ ପିଲାଙ୍କୁ ପାଞ୍ଚରୁ ପାଞ୍ଚ ଅଙ୍କ ମିଳିଛି। ଏହା ଶୁଣି ଶେର ଖାନ୍ ଶ୍ରୀମତୀ ଖାନ୍ଙ୍କୁ ପ୍ରତିଶ୍ରୁତି ଦେଲା ଯେ ଆଗକୁ ସେ ମଧ୍ୟ ଆହୁରି ମନ ଧ୍ୟାନ ଦେଇ ପଢ଼ି ଶ୍ରେଣୀରେ ସବୁଠାରୁ ଅଧିକ ଅଙ୍କ ଆଣିବ। ଶ୍ରୀମତୀ ଶେର ଖାନ୍ ତ ଖୁସି ହୋଇଗଲେ ଏବଂ ସେ ଶେର ଖାନ୍ଙ୍କୁ କୁଣ୍ଢେଇ ପକେଇଲେ। ପିଲାମାନେ, ଏହି ଭିଡିଓରେ ଆମେ ଟ୍ୟାଲି ମାର୍କସ୍ ସମ୍ବନ୍ଧିତ ସାମାନ୍ୟ ଭୁଲ ଗୁଡ଼ିକୁ ଦେଖିଲେ।